ବିକାଶର ପ୍ରତୀକ ବିଜୁ ଜନତା ଦଳ ଆସ୍କା ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ବିଜେଡି ପ୍ରତିଶ୍ରୁତିବଦ୍ଧ। ଆସ୍କା ନିର୍ବାଚନ ମଣ୍ଡଳୀ 4 ଜୋନ୍ ଉନ୍ନତିର ଦାୟିତ୍ୱ ନେବାକୁ ଅନଗ୍ରସର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ନାୟକ। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ ଲାଗି ବିଭିନ୍ନ ପଞ୍ଚାୟତବାସୀଙ୍କ ନିକଟରେ ପହଞ୍ଚିଲେ ବିଧାୟିକା। ପଞ୍ଚାୟତର ବିକାଶ ଲାଗି ବିଜେଡି ସମର୍ଥିତ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ପଥପ୍ରାନ୍ତ ସଭା କରିଚାଲିଛି ଆସ୍କା ବିଜେଡି। ପ୍ରଚାର ମୈଦାନରେ ସାମିଲ ହେଲେ ବିଧାୟିକା, ଯୁବନେତା ନଚିକେତା ସ୍ୱାଇଁ, ବରିଷ୍ଠ ନେତା ଭଗବାନ ସାହୁ। 4 ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସୌଦାମିନୀ ପରି ପ୍ରାର୍ଥୀଟେ ନାହିଁ ପଣରେ ସିଏ ଜଣେ। ଆସ୍କା ବ୍ଲକ ଅନ୍ତର୍ଗତ 4 ଜୋନ୍ ଅଞ୍ଚଳରେ ଥିବା ସମସ୍ତ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସ୍କା ବ୍ଲକ ଅନ୍ତର୍ଗତ ବାବନପୁର ପଞ୍ଚାୟତ, ଆଲିପୁର, ବରଗାଁ, ଖାରିଆ, ସିଧନଈ, ପାଣ୍ଡିଆ ପଥର ସମେତ ଭେଟନଈ ପଞ୍ଚାୟତରେ ଆଜି ଆସ୍କା ବିଧାୟିକା ମଞ୍ଜୁଳ ସ୍ୱାଇଁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରି ବିରୋଧୀ ଦଳକୁ ଶକ୍ତ ଝଟକା ଦେଇଛି ଆସ୍କା ବିଜେଡି। ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନୀ ନାୟକ ଏବଂ ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସାଥିରେ ନେଇ ଆଜି ବିଜୁ ଜନତା ଦଳ ହାତମୁଠା ଟାଣ କରିବା ପାଇଁ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ଆହ୍ୱାନ ଦେଇଥିଲେ। ଏହି ଆନୁକୂଲ୍ୟରେ ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ଏକ ଖୋଲା ମଞ୍ଚ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଜୋନ୍ ବିଜୁ ଯୁବ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ଯାହାଙ୍କୁ ଆସ୍କା ଅଞ୍ଚଳରେ ଭାଲୁ ଭାଇ ନାମରେ ସମସ୍ତେ ଜାଣନ୍ତି, ସେହିପରି ବ୍ଲକ ସଭାପତି ବିଜୁ ଜନତା ଦଳର ଶହ ଶହ କର୍ମୀଙ୍କୁ ନେଇ ଆଜିର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସର୍ବାଙ୍ଗୀନ ଉନ୍ନତି ପାଇଁ ନିରପେକ୍ଷ ଭରା ଖୋଲା ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ 4 ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସୌଦାମିନୀ ନାୟକଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ। ପଞ୍ଚାୟତ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଆଶାୟୀ ପ୍ରାର୍ଥୀମାନଙ୍କୁ ନେଇ ଗ୍ରାମର ଲୋକମାନଙ୍କ ସମ୍ମୁଖରେ ଖୋଲାଖୋଲି ଆଲୋଚନା ରଖାଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଜିତିବା ପରେ ପଞ୍ଚାୟତର ଉନ୍ନତି ପାଇଁ କେଉଁ କେଉଁ ପଦକ୍ଷେପ ନେଇପାରିବେ ତାହା ନିଜ ନିଜ ଅଭିଭାଷଣରେ କହିଥିଲେ। ଖୋଲା ମଞ୍ଚ କାର୍ଯ୍ୟକ୍ରମରେ ଆସ୍କା ବିଜୁ ଜନତା ଦଳର ବହୁ ନେତା ଓ ନେତ୍ରୀ ସାମିଲ ପଞ୍ଚାୟତର ବହୁ ସଂଖ୍ୟାରେ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।